ତୁମେ ବହୁତ କନଫ୍ୟୁଜରେ ଅଛ ନା କି ତାକୁ ମେସେଜ କରିବି କି ନାହିଁ। ଗୋଟେ ପଟେ ମନରେ ଅଛି କିନ୍ତୁ ଆଉ ଗୋଟେ ପଟେ ଲାଗୁଛି ମେସେଜ କଲା ପରେ ବି ରିପ୍ଲାଇ ତ ଆସିବନି। ତୁମେ ତଥାପି ତା ବିଷୟରେ ଭାବୁଛ ଆଉ ତାକୁ ତ ତୁମ କଥା ବି ମନେ ପଡ଼ୁନି। ତୁମକୁ ବହୁତ ଭଲ ଲାଗିଥାଏ ନା ସେ, ସେଥିପାଇଁ ତାର ଭୁଲ ତୁମକୁ ଜଣା ହିଁ ପଡ଼େନି, ତୁମର ଧ୍ୟାନ ହିଁ ଯାଏନି। ତୁମେ ନା ତାକୁ ମୁଣ୍ଡରେ ବସେଇକି ରଖିଛ କି ତାକୁ ଛାଡ଼ିଲେ ଦୁନିଆରେ କିଛି ବି ନାହିଁ। କେହି ଏତେ ବି ବିଜି ନଥାଏ, ବୁଝ କି ଗୋଟେ ସେକେଣ୍ଡ ବି ବାହାର କରିପାରିବନି ସେ ତୁମ ପାଇଁ। ସେ ଖାସ୍ ନୁହଁ, ତୁମେ ଖାସ୍ ଅଛ ଯେ ତାକୁ ଖାସ୍ ବନେଇଛ। ତ ତୁମେ ତୁମ ଭ୍ୟାଲୁକୁ ବଞ୍ଚେଇକି ରଖ ନା। ଏଇଠି ତୁମେ ହିଁ ଭୁଲ କରିଥାଅ। କେବେ ତାକୁ ବି ଚାନ୍ସ ଦିଅ ତୁମକୁ ମନେ ପକାଇବା ପାଇଁ। ଆଗ ମେସେଜ କାହିଁକି କରିଦେଇଥାଉ ତୁମେ। ଥରେ ଭାବ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଛି ନା, ସେ ଯେମିତି ହେଲେ ବି ସମୟ ବାହାର କରିବ ତୁମ ପାଇଁ।